ଲୋକମାନେ କେମିତି ଅଛନ୍ତି? ଦର୍ଶକ ବନ୍ଧୁ, କରୋନା ଭାଇରସ ପାଇଁ ଆମେ ବାହାରୁ କେତେ ବାହାରି ପାରୁନୁ, କିନ୍ତୁ ଆଜି ବହୁତ ଦିନ ପରେ ମୁଁ ଟିକେ ବାହାରକୁ ବାହାରିଛି। ବହୁତ ଭଲ ଲାଗୁଛି। ଆଜି ଭାବିଲି ସେ ପାର୍କ ଆଡ଼େ ଟିକେ ଯାଇକି ବୁଲିକି ଆସେ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଘରେ ରହି ରହି ବୋର୍ ହେଇଯାଉଛନ୍ତି, ସମସ୍ତଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦରକାର। ସମସ୍ତେ ଚାହାନ୍ତି କି କୁଆଡ଼େ ଟିକେ ଲକଡାଉନ୍ର ଫିଟୁ ଆମେ ବୁଲିବାକୁ ଯାଉ ବୋଲି, କିନ୍ତୁ ସେ ଯାଇପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆସିଯାଇଛି, ଏଠି ପହଞ୍ଚି ଯାଇଛି ଚିଲଡ୍ରେନ୍ ପାର୍କରେ। ଆପଣ ଦେଖିପାରୁଥିବେ ଚଲା ପଥ ବ୍ରହ୍ମପୁର ମହାନଗର ନିଗମ। ତ ଦର୍ଶକ ବନ୍ଧୁ, ମୁଁ ଏହି ପାର୍କ କଥା ଆପଣଙ୍କୁ କହୁଥିଲି। ଏଠି ଆମେ ଯେତେବେଳେ ଲକଡାଉନ୍ ନଥିଲା ଆମେ ସମସ୍ତେ ସାଙ୍ଗମାନେ ଆସି ବହୁତ ମସ୍ତି କରୁ, କିନ୍ତୁ ଏହି ଲକଡାଉନ୍ ଯୋଗୁଁ, କରୋନା ଭାଇରସ୍ ବଢ଼ିବା ଯୋଗୁଁ ଆମେ ଏଠି ଆଉ ଆସିପାରୁନାହୁଁ। ଏଇଟା ପୁରା କ୍ଲୋଜ୍ କରି ଦିଆଯାଇଛି, ଯାହାଫଳରେ କି ଆମେ ମୁଁ ନୁହେଁ କେହି ବି ଆସିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆପଣ ଯଥାଶୀଘ୍ର ଭ୍ୟାକ୍ସିନ୍ ନିଅନ୍ତୁ, ଡୋଜ୍ 1 ନିଅନ୍ତୁ, ଡୋଜ୍ 2 ନିଅନ୍ତୁ। ଆପଣଙ୍କୁ ଯଦି କିଛି ବି ସାଇଡ୍ ଇଫେକ୍ଟ ଜଣାପଡ଼ୁଛି ତାହେଲେ ଇମିଡ଼ିଏଟଲି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଏ ବିଷୟରେ ଆପଣ ଟିକେ ନଲେଜ୍ କରନ୍ତୁ କି ଆପଣ କେମିତି କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆର ଭିଡ଼ିଓରେ ମିଶିବୁ। ସେ ପର୍ଯ୍ୟନ୍ତ ଆପଣ ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।